তো ভাকুর মাছ নেই আসছন্তি لونا هلدي غندا بدل ما راك مشي دابا تجفتر بياجا ماتو
ଲଙ୍କା ପାଉଡର ହଳଦୀ ପାଉଡର ଗରମ ମସଲା କଞ୍ଚାଲଙ୍କା ସ୍ୱାଦ ଅନୁସାରେ ଲୁଣ ପକାଇଦେବା ବଟା ହେଇଥିବା ମସଲା ସୋରିଷ ଦେବା ମସଲା ଗୋଳେଇଥିବା ପରିବା ଭଲ ଭାବରେ ସନ୍ତୁଳିବା ଏଇଠି ଦେଇଦେବା ପାଣି ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା ଏଇଠି ଏବେ ଦେଇଦେବା ମାଛ ଆଉ ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା ଏବେ ତ ମାଛ ତରକାରୀ ବହୁତ ଭଲ ଭାବରେ ହେଇଯାଇଛି ଏବେ ଓହ୍ଲାଇ ଦେବା